ଆଜି ମୁଁ ଏମିତି କିଛି କଥା ଶୁଣି ଆଶ୍ଚର୍ଯ୍ୟ ହେଇଗଲି। ଜାଣିଛନ୍ତି, ମହୀଶୂର ସିଟିଟା ହଉଛି ମହିଷାସୁରଙ୍କର ଗାଁ। ତାଙ୍କ ନାଁ ଅନୁସାରେ ଏଇ ସିଟିର ନାଁ ମହୀଶୂର ହେଇଛି। ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡିଓ। ଆଜି ଆମେ ମହୀଶୂରର ଏକ ପ୍ରସିଦ୍ଧ ମନ୍ଦିରକୁ ଯାଇଥିଲୁ, ଯାହାର ନାଁ ହଉଛି ଚାମୁଣ୍ଡେଶ୍ୱରୀ ଟେମ୍ପଲ। ପୁରାଣ ଅନୁସାରେ ଦେବୀ ଚାମୁଣ୍ଡେଶ୍ୱରୀ ଏକ ଭୟଙ୍କର ଯୁଦ୍ଧରେ ମହିଷାସୁରକୁ ପରାସ୍ତ କରି ବଧ କରିଥିଲେ। ସେଥିପାଇଁ ଦେବୀଙ୍କୁ ମହିଷାସୁର ମର୍ଦିନୀ ବୋଲି ମଧ୍ୟ କୁହାଯାଏ। ଏହି ମନ୍ଦିରଟି ମହୀଶୂରର ଚାମୁଣ୍ଡି ପାହାଡ ଉପରେ ଅବସ୍ଥିତ। ଏହି ପାହାଡର ସାଧାରଣ ଉଚ୍ଚତା ହଉଛି 3500 ଫୁଟ ବା 1000 ମିଟର। ପ୍ରତିବର୍ଷ ଦଶହରାରେ ମାଙ୍କର ଦର୍ଶନ ପାଇବା ପାଇଁ ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଛୁଟି ଆସନ୍ତି। ମାଙ୍କ କୃପାରୁ ଆମର ବି ଦଶହରା ଦିନ ବହୁତ ଭଲସେ ଦର୍ଶନ ହେଲା। ତାପରେ ଆମେ ଆସିଥିଲୁ ମହୀଶୂରର ସ୍ୟାଣ୍ଡ ମ୍ୟୁଜିୟମ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଏଇଟା ହଉଛି ଭାରତର ପ୍ରଥମ ବାଲୁକା ସଂଗ୍ରହାଳୟ। ଏଇଟା ଚାମୁଣ୍ଡି ପାହାଡର ତଳଭାଗରେ ଥିବା 1 ଏକର ଜମିରେ ପ୍ରଦର୍ଶିତ ହୋଇଛି। ଏଠାରେ ମହୀଶୂରର ସାଂସ୍କୃତିକ ଐତିହ୍ୟ, ଧର୍ମ ଏବଂ ବିଭିନ୍ନ ପ୍ରକାର ବନ୍ୟଜନ୍ତୁଙ୍କର ବାଲୁକା ଶିଳ୍ପ କରାଯାଇଛି। ଏତେ ବୁଲାବୁଲି ଭିତରେ ଆମେ ଖୋଜି ଚାଲିଥାଉ କୋଉଠି ଗୋଟେ ବିନା ପିଆଜ ରସୁଣରେ ଖାଇବା ମିଳନ୍ତାନି। ଭାଗ୍ୟକୁ ସେଇ ମ୍ୟୁଜିୟମ ପାଖରେ ଗୋଟେ ବଢିଆ ରେଷ୍ଟୁରାଣ୍ଟ ଥିଲା, ଯାହାର ନାଁ ଥିଲା ରାଧାକ୍ରିଷ୍ଣ ରେଷ୍ଟୁରାଣ୍ଟ। ଆମେ ସେଇଠି ଲଞ୍ଚ କଲୁ। ଆଜ୍ଞା, ଆପଣ ମାନେ ଚିନ୍ତା କରନ୍ତୁ, ଆମେ ଯେହେତୁ ମହୀଶୂର ଆସିଛୁ, ଆଉ ମହୀଶୂର ସିଲ୍କ ଶାଢୀ ନ ନେଇକି କଣ ଫେରିବୁ କେବେ? ସେଇଠି ମୁଁ ଏତେ ଶାଢୀ ଦେଖିକି ଏତେ କନଫ୍ୟୁଜ ହେଇଗଲି ଯେ ଲାଗୁଥିଲା ସବୁ ନେଇ ଆସନ୍ତି, ହେଲେ କିନ୍ତୁ କଣ କରିବା, ନେଇ ତ ହବନି ଆଉ। ବାବୁଙ୍କ କଥାରେ ଗୋଟେ ଶାଢୀ ନେଇକି କାନମୁଣ୍ଡା ଉଁସିକି ଆସିଲି।